ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 23/7/2026, ଗୁରୁବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ। ବିଷୟ ଭାଷା ମହକ। ପ୍ରସଙ୍ଗ ମାଟି ଆମର ମା। LO code OD303। ଶିକ୍ଷଣ ଫଳାଫଳ: ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ଟିଏଲ୍ଏମ୍ ଚିତ୍ର। ଅଦିତିରେ ଚିତ୍ର ଦେଖିବେ। ବୋଧରେ ଚିତ୍ର ସମ୍ପର୍କିତ ଆଲୋଚନା କରିବି। ଅଭ୍ୟାସରେ ପ୍ରଶ୍ନର ଉତ୍ତର ମୌଖିକ ଭାବେ ପ୍ରକାଶ କରିବେ। ପ୍ରୟୋଗରେ ପ୍ରଶ୍ନର ଉତ୍ତର ଲେଖିବେ। ଦ୍ୱିତୀୟ ପିରିୟଡ଼ ଚତୁର୍ଥ ଶ୍ରେଣୀ। ପଲ୍ଲବୀ, ବାଦଲ and Moti. EN404 LO code. ଶିକ୍ଷଣ ଫଳାଫଳ: do practice activity. ଅଦିତିରେ look the picture. ବୋଧରେ I will tell the story of two friends. ଅଭ୍ୟାସରେ numbering the picture according to story. ତାପରେ ପ୍ରୟୋଗରେ fill the blank with correct words. ପ୍ରସାରରେ tell the story to your friends. ପଞ୍ଚମ ଶ୍ରେଣୀ ତୃତୀୟ ପିରିୟଡ଼। ଗଣିତ ମେଳା, ଆମେ ସମସ୍ତେ ଯାତ୍ରୀ। LO code M502। ଶିକ୍ଷଣ ଫଳାଫଳରେ ଯୋଗ ଓ ବିଯୋଗ କରି ପ୍ରଶ୍ନର ସମାଧାନ କରିବେ। ଟିଏଲ୍ଏମ୍ ରେ ସଂଖ୍ୟା କାର୍ଡ। ଅଦିତିରେ ସଂଖ୍ୟାକୁ ସ୍ଥାନୀୟ ମାନରେ ଲେଖିବେ। ବୋଧରେ ଯୋଗ ଓ ବିଯୋଗ ସମ୍ପର୍କିତ କାର୍ଯ୍ୟ କରାଇବି। ଅଭ୍ୟାସରେ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଯୋଗ କରିବେ। ପ୍ରୟୋଗରେ ସହଜ ଉପାୟ ବ୍ୟବହାର କରି ସଂଖ୍ୟାର ଯୋଗ କରିବେ। ପ୍ରସାରରେ ଆପଣ ଯେମିତି ଯୋଗ ଦେଇପାରିବେ। ତୃତୀୟ ଶ୍ରେଣୀ ଚତୁର୍ଥ ପିରିୟଡ଼। ବିଚିତ୍ର ଆମ ପୃଥିବୀ। ଉଦ୍ଭିଦ ବିଷୟରେ ଜାଣିବା। E304 LO code. ଶିକ୍ଷଣ ଫଳାଫଳ: ଉଦ୍ଭିଦର ପ୍ରକାର ଭେଦ। ଟିଏଲ୍ଏମ୍ ରେ ଚିତ୍ର। ଅଦିତିରେ ବିଦ୍ୟାଳୟରୁ ଆସିବା ବେଳେ ରାସ୍ତାରେ କେଉଁ ସବୁ ଗଛ ଦେଖୁଛ? ବୋଧରେ ଛୋଟ ବୁଦାଳିଆ ଗଛର ଆକୃତି ଓ ଗୁଣ ସମ୍ପର୍କରେ ଆଲୋଚନା କରିବି। ଅଭ୍ୟାସରେ ଛୋଟ ବୁଦାଳିଆ ଗଛ ଗୁଡ଼ିକୁ ଚିହ୍ନିବେ। ପ୍ରୟୋଗରେ 10ଟି ବୁଦାଳିଆ ଗଛର ନାମ ଲେଖ। ପ୍ରସାରରେ ତୁମ ଅଞ୍ଚଳରେ ଦେଖାଯାଉଥିବା ବୁଦାଳିଆ ଗଛ ଗୁଡ଼ିକର ନାମ ଲେଖ। ତାପରେ ଚତୁର୍ଥ ଶ୍ରେଣୀ ପଞ୍ଚମ ପିରିୟଡ଼। ଗଣିତ ମେଳା, ହଜାରର ପରିଚୟ। LO code M403। ଶିକ୍ଷଣ ଫଳାଫଳ: ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ। ଟିଏଲ୍ଏମ୍ ରେ ସଂଖ୍ୟା କାର୍ଡ। ଅଦିତିରେ ଗପ ଶୁଣିବେ। ବୋଧରେ ଦୁଇ ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଦର୍ଶାଇବେ। ଅଭ୍ୟାସରେ ଛୋଟ ଛୋଟ ଦଳରେ ଆଲୋଚନା କରିବେ। ପ୍ରୟୋଗରେ ଆପଣ ଏପରି କୋଶ୍ଚିନ୍ ଦେଇପାରିବେ। ପ୍ରସାରରେ ଘରେ ଅଭ୍ୟାସ କରିବ। ପଞ୍ଚମ ଶ୍ରେଣୀ ଷଷ୍ଠ ପିରିୟଡ଼। ଭାଷା ମହକ। ନ୍ୟାୟର ସିଂହାସନ। OD518 ହେଉଛି ଏଲୋ କୋଡ୍। ଶିକ୍ଷଣ ଫଳାଫଳ: ପାଠାଗାରର ବ୍ୟବହାର। ଟିଏଲ୍ଏମ୍ ରେ ପାଠାଗାର ବହି। ଅଦିତିରେ ପ୍ରସଙ୍ଗ ସମ୍ପର୍କିତ ପୁସ୍ତକ ଚୟନ କରିବେ। ବୋଧରେ ଗପଟିକୁ ପଢ଼ିବେ। ଅଭ୍ୟାସରେ ଗଳ୍ପର ସାରାଂଶ ଲେଖିବେ। ପ୍ରୟୋଗରେ ସାଙ୍ଗମାନଙ୍କ ସହ ଆଲୋଚନା କରିବେ। ପ୍ରସାରରେ ନିଜ ମନରୁ ଗୋଟିଏ ଗପ ଲେଖ। ତାପରେ ତୃତୀୟ ଶ୍ରେଣୀ ସପ୍ତମ ପିରିୟଡ଼। ଶାରୀରିକ ଶିକ୍ଷା, ବସିବା ଏବଂ ଉଠିବା। ଶିକ୍ଷଣ ଫଳାଫଳ: ମୁଣ୍ଡ କିମ୍ବା ଛାତିରେ ବଲ୍ ମାରିବେ। ଟିଏଲ୍ଏମ୍ ରେ ନରମ ବଲ୍। ଅଦିତିରେ ଗୋଲରେ ଠିଆ ହେବେ। ବୋଧରେ ଖେଳ ସମ୍ପର୍କିତ ସୂଚନା ବୁଝାଇବି। ଅଭ୍ୟାସରେ ଗୋଲରେ ଥିବା ଖେଳାଳି ବଲ୍ ପାସ୍ କରିବ ଓ ବଲ୍ ପାଇଥିବା ଖେଳାଳି ପାଦରେ ଗ୍ରହଣ କରିବ। ପ୍ରୟୋଗରେ ଖେଳଟିକୁ ଅଭ୍ୟାସ କରିବେ। ପ୍ରସାରରେ ସାଙ୍ଗମାନଙ୍କ ସହ ଖେଳ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।